ସକାଳୁ ଉଠିକି ଆପଣ କରିବେ ଗୋଟାଏ ପିଆଜ ଖାଲି ପକେଟରେ ପକେଇଦେବେ, ପଡ଼ିଥବ ସେ, ଏବଂ ଯେତେବେଳେ ଭାତ ଖାଇବେ ଦୁଇ କୋଲା ରସୁଣ ଖାଇଦେବେ। କରୁଣା ଫରୁଣା ପାଖକୁ ଆସିବେନି, ଯୋଡ଼ାଏ ଜିନିଷ, ଗୋଟେ ପିଆଜ ପକେଟରେ ପଡ଼ିଥବ ଏ ସୂର୍ଯ୍ୟକିରଣ ବେଳକୁ, ଏବଂ ଯେତେବେଳେ ଭାତ ଖାଇବେ ଯୋଡ଼େ ରସୁଣ ଖୋଲା ଚୋବେଇକିରି ସେ ଭାତ ସାଥିରେ ଖାଇଦେବେ, କରୁଣା ପାଖରେ ବସିବନି। ଆଉ ମନୋବଳ ଜୋର, ପଖାଳରେ ଖାଇଲେ ଚଳିବ, ଗରମରେ ଖାଇଲେ ଚଳିବ, ଏଇଟା ହେବ, କିନ୍ତୁ ଏଇ ଦୁଇଟା ଖାଇଲେ ତୁମର କୌଣସି କରୁଣା ପାଖରେ, ମନୋବଳ ଷ୍ଟ୍ରଙ୍ଗ। ଆଉ ପିଇଲାବେଳେ ଟିକେ ଉଷୁମ ପାଣି ପିଇଦେବ, ଏ ଉଷୁମ ପାଣି ଟିକେ ପିଏ, ଉଷୁମ ପାଣି, ନଖ ଉଷୁମ ପାଣି ମୁଁ ପିଇଦିଏ ଟିକେ ସକାଳୁ ଉଠିଲେ। କିଛି ନାହିଁ, ଆପଣ ଚାଲନ୍ତୁ ସକାଳୁ, କିଛି ନାହିଁ, ଯୋଡ଼େ କିଲୋମିଟର ଚାଲିଲେ ଫିଟ୍ ହେଇଗଲା ବଡ଼ି, ସେଇରା ପ୍ରସିରା ସବ ଧୋଇ ହେଇ ବାହାରିଯିବ, କିଛି ଅସୁବିଧା ନାହିଁ, ଦୁଇ କିଲୋମିଟର ଚାଲିବ। ହଁ ହଁ, ଏଭ୍ରିଡ଼େ ବହୁତ ବୁଲିବାକୁ ମିଶାଇ ଦେଲେ ବହୁତ, କିନ୍ତୁ ଦୁଇ କିଲୋମିଟର ମିନିମମ୍ ଚାଲେ।